We've been waiting for so long. We've been waiting for this time to begin. We ain't getting any older. I kinda feel a little younger. Run away and embrace the day. The sun is out, won't go away. Feel the clouds on your shoulder. Touch the sky, feeling bolder. Going out, going all the way. Going high, yeah, yeah. Repeat. Get 'em up on the edge of their seats. Set your aim a little higher.
ଅଛନ୍ତି ଆଜ୍ଞା ସେ ମଣ୍ଡେଇଟା ଉମର ଗାଁ ମଣ୍ଡେଇ। ଆଉ କେମିତି ଲାଗୁଛି ଏ ବର୍ଷର ମଣ୍ଡେଇ 2026 ମସିହାର ପ୍ରଥମ ମୁଣ୍ଡି ବେଡ଼ା ପରେ ପରେ ବର୍ତ୍ତମାନ ଉମରଗାଁ ମଣ୍ଡେଇ ଯାତ୍ରା ଚାଲିଛି। ଏଇଟା ତ ଏଇ ବର୍ଷର 2024ରୁ ଏ ବର୍ଷ ଟିକେ ଉଲ୍ଟା ହେଇଛି। କାହିଁକି ଗଲେ ଉମର ଗାଁ ହେଉଛି ମୁଣ୍ଡ ଗାଁଟା, ଏଇଟା ହେଉଛି 40ଟା ମୁଠାର ମୁଖ୍ୟ ଗାଁଟା। ଏଇଟା ମାକଡ଼ି ଧରିକିନା ସେ ଆମ୍ପାନି ବୁଢ଼ା ରାଜା ପ୍ରତ୍ୟେକ ତାର ମୂଲ ବୋଲେ ଏଇଟା ତ ଏଇଠି ନ ହେଇକିନା ଏବେ ମୁଣ୍ଡି ବେଢ଼ା ତୋରା ସେଇଟା ମାନେ ଆଗରେ ସେ ଗୋଟେ ଦିନରେ ଆଗ କରିଦେଉଛି କି ନାହିଁ, ତାପରେ ଆগে ସେଇଟା ହେବା କଥା। ଆଜ୍ଞା ଦେଓଧାମ ନକ୍ଷତ୍ର ନା କ୍ଷେତ୍ର ସାଙ୍ଗେ ଏତ ମା ଭଣ୍ଡାରିଣୀ ମା ଅଛି, କଟଗଡ଼ି ମାଉଳି ଅଛି, ଆଉ ସେ ମା ଠାକୁରାଣୀ ମା ଅଛି, ଆଉ ସେ କଙ୍କାଳିନୀ ମା ଅଛି, ଏଠି ବହୁତ କିଛି ଦେବାଦେବୀ ଅଛି। ଆରେ ଜେଠିଆରା ଅଛି, ଆଉ ସେ କଷା ଦୂରାଣୀ ପିଲା ବାବୁ ଅଛି। କୋଉ ଗାଁରୁ ଆସିଛନ୍ତି ଦେବାଦେବୀ ଲାଠି ପାଲକି ଧରିକି? ଏ ତ ଭଗବାନ ତ ଦେବୀ ତ ଡାକବାଟା ଆଧା କଲାଣ୍ଡି ଆଧା ବସ୍ତ୍ର ତୁ ଡାକୁଛନ୍ତି, କିନ୍ତୁ ଲୋକ ଆସୁନାହିଁ। ତ ସେ ମା ଭଣ୍ଡାରିଣୀ ଡାକୁଛି ସିଆଡ଼େ ଆଧା କଲାଣ୍ଡି ଆଧା ବସ୍ତ୍ର ବୋଲେ ଛତିଶଗଡ଼ ଆରେ ଆମର ଓଡ଼ିଶା ଯେଉଁ ଆମ୍ପାନି ବୁଢ଼ା ରାଜା ପର୍ଯ୍ୟନ୍ତ ସିଆଡ଼େ ମାକଡ଼ି ପର୍ଯ୍ୟନ୍ତ, ଆଉ ଇଆଡ଼େ ଯେଉଁ କଷାଗୁଣ୍ଡା ସିଆଡ଼େ ଅଛି ନାହିଁ କି ଆଟିଗାଁ ବରିଗାଁ ସେ ଭିତରଠୁ ଏମିତି ହେଇକିନା ଗୋଟେ 40ଟା ମୁଠାର ଏଇଠି ମାଁ ମେଲାରେ ଆସିକିନା ମାଆକୁ ଦର୍ଶନ କରିବାକୁ। ଆଜ୍ଞା ଆସ।